ମୁଁ ଯେତେବେଳେ ଛୋଟ ଥିଲି ଗୋଟେ ଝିଅଟି ମାଆଙ୍କୁ କୁଣ୍ଡ ସାଇଡ଼୍ରେ ବୁଲୁଥିଲା। ବୁଲିବା ସମୟରେ ସିଏ ଛୋଟ ଛୁଆଟା ତ ସିଏ ଖେଳୁଥିଲା, ସେ ଆଖି ବୁଜି ବୁଜି ଯାଉଥିଲା, ହଠାତ୍ ସେ କୁଣ୍ଡ ଉପରୁ ସିଧା ତଳକୁ ଖସିଗଲା। ଖସିବା ଫଳରେ ଦୁଇଟି ପୁଅ ଠିଆ ହୋଇଥିଲେ, ସେ ହଠାତ୍ ଧାଇଁ ଆସିକି ତାକୁ ସେ କୁଣ୍ଡ ଭିତରୁ ଉଦ୍ଧାର କଲେ। କରିବା ଫଳରେ ଦେଖିଲେ ଯେ ସେ ଝିଅକୁ ମାନେ ଟିକିଏ ଖଣ୍ଡିଆ ବି ହେଇନି, ସେ ମାଆଙ୍କ ତାକୁ କୋଳରେ ଧରିଲା ବେଳେ ଧରିଦେଇଛି, ତାକୁ ଟିକିଏ ବି ଖଣ୍ଡିଆ ହେଇନି। ସେ ଝିଅ ପୁରା ଏତେ କୁଣ୍ଡଟା ଦେଖିଲେ ମଧ୍ୟ ଦେଖିବେ ପ୍ରାୟ 2 ମଣିଷ 3 ମଣିଷ ଖାଲ ହେବ, ଏତେ ଉପରୁ ପଡ଼ିଲା ମଣିଷ ସେ ପିଲା କିଛି ହେଇନି। ଏଇଟା ଗୋଟେ ମୁଁ ନିଜ ଆଖିରେ ମଧ୍ୟ ଦେଖିଛି। ନମସ୍କାର ଦର୍ଶକ ବନ୍ଧୁ, ମା ରାମଚଣ୍ଡୀ, ମା ଲକ୍ଷ୍ମୀ, ମା ସରସ୍ୱତୀ, ମା କାଳୀ, 3ଟି ଭଉଣୀ ଏହି ମନ୍ଦିରରେ ଅଛନ୍ତି। ମା ରାମଚଣ୍ଡୀଙ୍କ ସିନ୍ଦୁରରେ ରହିଥାଏ ଚମତ୍କାର। ମାଆଙ୍କ ସିନ୍ଦୁରରେ 3 ଭଉଣୀଙ୍କ ଆଶୀର୍ବାଦ ରହିଥାଏ। ଗୋଟିଏ ଭଉଣୀ ମା ଲକ୍ଷ୍ମୀ ଜଣେ ଭିକାରୀକୁ ରାଜା ବନାଇ ଦିଏ। ଦ୍ୱିତୀୟ ଭଉଣୀ ମା ସରସ୍ୱତୀ ଜଣେ ମୂର୍ଖକୁ ପଣ୍ଡିତ ବନାଇ ଦିଏ ଏବଂ ବାକ୍ ଶକ୍ତି ପ୍ରଦାନ କରେ। ତୃତୀୟ ଭଉଣୀ ମା କାଳୀ ଘୋର ବିପଦରୁ ଉଦ୍ଧାର କରେ ଏବଂ ସମସ୍ତ ମନ୍ଦ ଉଦ୍ଦେଶ୍ୟକୁ ନଷ୍ଟ କରେ। ଭୟଙ୍କର ହେଲେ ମଧ୍ୟ ବଡ଼ ଦୟାଳୁ ମା। ଏହି 3 ଭଉଣୀଙ୍କ ଆଶୀର୍ବାଦ ଯାହା ଉପରେ ରହିଥାଏ ଦୁନିଆର କୌଣସି ଖରାପ ଶକ୍ତି ପାଖ ଲାଗିବନି। ମା ଭକ୍ତଙ୍କ ବାଟକୁ ଚାହିଁ ରହିଥାଏ। ମୋ ସନ୍ତାନ ମୋ ଭକ୍ତ କେତେବେଳେ ଆସିବ ଦେଖା କରିବାକୁ। ଏହି ମନ୍ଦିରରେ ନିସନ୍ତାନ ଦମ୍ପତିକୁ ମା ରାମଚଣ୍ଡୀ ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ଦିଅନ୍ତି। ପ୍ରତ୍ୟେକ ସଂକ୍ରାନ୍ତି ଦିନ ମା ରାମଚଣ୍ଡୀ ପୂଜାରୀଙ୍କ ଦେହକୁ ଆସନ୍ତି। ଭକ୍ତମାନେ ସ୍ନେହମୟୀ ମାଆଙ୍କୁ ନିଜର ଅସୁବିଧା ଜଣାନ୍ତି, ମା ଭକ୍ତଙ୍କ ସମସ୍ୟାର ସମାଧାନ କୁହନ୍ତି। ମନ୍ଦିରରେ ଚଣ୍ଡୀ ପୂଜା, ଚଣ୍ଡୀ ପାଠ, ହୋମଯଜ୍ଞ ହୁଏ। ଏହି ପୂଜା କରିଲେ ଗ୍ରହ ଦୋଷ ଦୂର ହୁଏ, ଘରେ ସୁଖ ଶାନ୍ତି ଫେରିଆସେ ମାଆଙ୍କ ଦୟାରେ। ଏହି ଶକ୍ତିପୀଠରେ ଭକ୍ତଙ୍କ ମାନସିକ ନିଶ୍ଚିତ ପୂରଣ ହୁଏ। ମନ୍ଦିର କିବନ୍ତି କହେ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଡଙ୍ଗାରେ ଋଷିକୁଲିଆ ନଦୀରେ ଆସୁଥିଲେ। ଯେତେବେଳେ ଡଙ୍ଗାଟି ନଦୀ ତଟରେ ଲାଗିଲା, ଭଗବାନ ରାମ ଦେଖିଲେ 3ଟି ଦେବୀ ବସିଛନ୍ତି ଏବଂ ପୂଜା କରିଲେ। ଜଣେ ଭକ୍ତଙ୍କ ପାରାଲିସିସ୍ ରୋଗ ଭଲ ହୋଇଥିଲା। ମା ଏହି ପାହାଡ଼ ଉପରେ ଅଛନ୍ତି ବୋଲି ପ୍ରଥମେ କିଏ ଜାଣିଲେ, କାହିଁକିନା ଏହି ପାହାଡ଼ରେ ଘଞ୍ଚ ଜଙ୍ଗଲ ହୋଇଥିଲା, ହିଂସ୍ର ଜୀବଜନ୍ତୁ ରହୁଥାନ୍ତି, ଭୟ ନ କରି କେମିତି ପାହାଡ଼ ଉପରକୁ ଯାଇଥିଲେ ଏହି ବିଷୟରେ ଚାଲନ୍ତୁ ମାଆଙ୍କ ସେବକଙ୍କଠୁ ଜାଣିବା। ଜୟ ମା ରାମଚନ୍ଦ୍ର। ବହୁତ ପୁରୁଣା ଏହି ମନ୍ଦିର। ଜୟ ମା ରାମଚନ୍ଦ୍ର।
जय मा रामचंद्र। मु ए मंदिर रो पूजक आपन नाम को त्रिलोचन रावल। स्वयं रामचंद्र जत बनवास जा समय रे से यही ऋषिकुल्या तट रे जाइथिले। से जिया समय रे तांकर ओडे नौका एठी ए पहाड़ शिखर लागि जाइथिला। से आसी देखिले कि माँ एठी विराजमान अछन्ति। से जतले देखिले माँ अछन्ति एठी, से माँ को पूजा अर्चना करी माँगर गोटे चंडी पाठ करी एठु से जाइथिले। बहुत दिन परे से विपुलिंग ग्राम रे गोटे जन अछन्ति नित्यानंद पंडा जार नाम। से माँ को स्वप्नादेश होइथिले कि मु एठी विराजमान अछि, मते मोर ता करंतु मो मंदिर तोलंतु। से आसी माँगर पूजा पाठ करी से माँगर नीति गांधी करी माँगर मंदिर तोलथिले। तापरे से आमर पूजक रखी आमर सिंहगास रही नीतिकांत जिन जहाँ करवा कथा करते माँ नीतिकांत जिन देवार कथा से उड़ा होता माँ कि ना जंगल होता पर माँ अग्रसर होला उन्नतिगामी है माँ नीति तो बहुत नीति अच्छी। आग तो किसी ना ये जंगल होता यही पखापाखी लोकंर सामान्य गोटे अनुदान रे माँ को ये बड़ मंदिर है आमर ट्रस्ट है से अनुसार माँ को मंदिर एत बड़ है घंच जंगल घंच जंगल ये माँ रामचंडी अच्छा प्रथम क्या स्वप्न देश होता ना क्या देखा दर्शन देते से आम विपुली ग्राम जो अच्छा नित्यानंद पट्टा स्वप्नादेश होता तांके आसी मंदिर तोड़ी कि ये माँ रामचंडी अच्छा ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ମା ସ୍ୱପ୍ନରେ କହିଥିଲେ କହିଥିଲେ ମୁଁ ଏଇଠି ଅଛି ମୋତେ ଆସିକିରି ମୋର ଉଦ୍ଧାର କର। ସେ ତାପରେ ମାଆଙ୍କର ପୂଜା ଅର୍ଚ୍ଚନା କରିକିରି ମାଆଙ୍କର ମନ୍ଦିର ତୋଳିଥିଲେ ମାନେ ଏ ଯେଉଁ ଘଞ୍ଚ ଜଙ୍ଗଲ ହେଇଥିଲା ଏ ଘଞ୍ଚ ଜଙ୍ଗଲ ଭିତରେ ବାଘ କେତେବେଳେ ବାଘ ବାହାରିଲୁ ସବୁ ଆସୁଥିଲେ ପ୍ରାୟତଃ ବହୁତ ହିଂସ୍ର ଜନ୍ତୁ ଟିକେ ଅଛି ମାନେ ଏଠି କହିବାକୁ ଗଲେ କି ତଳେ ମଧ୍ୟ ବହୁତ ଥର ବି ଆଟାକ୍ କରୁଛି ମଧ୍ୟ ଲୋକଙ୍କୁ ଆଉ ସେସବୁକୁ ନ ଡରି ସେ ଆମର ପୂର୍ବପୁରୁଷ ଥିଲେ ତାଙ୍କେ ସେଇସବୁକୁ ନ ଡରି ଆସି ମାଆଙ୍କର ସେବାନୀତି କରି ଗାଁ ଏଠି ତ ମାଆଙ୍କର ଜମିବାଡ଼ି ମଧ୍ୟ କିଛି ନଥିଲା ସେ ଦିନ ଦିନ ମାଗିକିରି ଲୋକଙ୍କର ଗାଁ ଗାଁ ମାଗି ଆଣିକିରି ମାଆଙ୍କର ଯେଉଁ ଗାଁ ଲୋକମାନଙ୍କର ସବୁ ମାଗି ଆଣିକିରି ମାଆଙ୍କର ମନ୍ଦିର ତୋଳିଥିଲେ ନୀତିକାନ୍ତି କରୁଥିଲେ ଏବେ ମାଆଙ୍କର ଉନ୍ନତି ହେବା ଯୋଗୁଁ ଆମେ ଏତେ ଏତାରେ ଅଛୁ। ଆଉ ଗୋଟେ କଥା ଏଇଠିକି ଯେଉଁ ଭକ୍ତମାନେ ଆସନ୍ତି ବୁଝିପାରିଲେ ଯେଉଁ ଭକ୍ତମାନେ ଆସନ୍ତି ଏଇଠିକି ସେମାନେ ମାଂସ ପୂରଣ କରୁଥିବେ ଯେଉଁମାନେ ମାଂସ କରୁଥିବେ ସେମାନେ ମାଂସ ମାଆ ପୂରଣ କରୁଥିବେ। ଆପଣଙ୍କୁ କୌଣସି ଭକ୍ତ କହିଛନ୍ତି ଯେ ମୋର ଏମିତି ଅସୁବିଧା ଥିଲା ମା ମୋର ମାଂସଟା ପୂରଣ କରୁଛି ବହୁତ ବହୁତ ଭକ୍ତ କହିଛନ୍ତି କିଛି ପଦେ କୁହନ୍ତୁ ବହୁତ ମାନେ ବହୁତ ଭକ୍ତଙ୍କର ମାନସିକ ପୂର୍ଣ୍ଣ ହୋଇଛି ମାଆଙ୍କର ମାଆଙ୍କର ମାନେ କହିବି କ'ଣ ତାଙ୍କର ଗୋଟେ ଅପାର କରୁଣା ଗୋଟେ ସିଏ ମାଆଙ୍କର ବହୁତ ଦୁଃଖ ବୁଝୁଛନ୍ତି ମାଆଙ୍କର ନୀତି କହିବାକୁ ଗଲେ ବହୁତ ଅଛି ମାଆଙ୍କର ସେମିତି ଗୋଟେ କୁହନ୍ତୁ ଚମତ୍କାର ଚମତ୍କାର କହିବାକୁ ଗଲେ କି ବହୁତ ଅଛି ତ ସିଂ କାହା ଲୋକ ଜାଣିବା ଦରକାର ନା ଗୋଟେ କୁହନ୍ତୁ ଯେ ମାଆଙ୍କର ଚମତ୍କାର ମାନେ ଦେଖନ୍ତୁ ମୁଁ ଆପଣଙ୍କୁ ଏକ୍ସାମ୍ପଲ୍ ଦେଉଛି ଜଣେ ଲୋକ ମାନସିକ କରିଥିବ ସେ ତା ପୁଅ କି ତା ପୁଅ ମୁଣ୍ଡ କାମ କରୁଥିବ ଏକ୍ସାମ୍ପଲ୍ ବହୁତ ଅଛି ଆଜ୍ଞା ମାନେ କହିବାକୁ କୁହନ୍ତୁ ନା କହିବି ଦରକାର ସେ ଲୋକ ଆସିଥିବ ତ ବହୁତ ମାନସିକ ପୂର୍ଣ୍ଣ ହୋଇଛି ସେ ଭିତରୁ କହିବାକୁ ଗଲେ କି ମାଆଙ୍କର ଯେଉଁ କି ଯାର ଯେଉଁ ସନ୍ତାନ ହୋଇଥାଉଛି ସିଏ ଆସିକି ମାଆଙ୍କ ପାଖରେ ମାନସିକ କରିକିରି ଯାଇଥାଉଛନ୍ତି ତାଙ୍କର ଅଛି ସିଏ ମାଆଙ୍କୁ ମାଆଙ୍କ ମାନସିକ କରି ଯାଆନ୍ତି ସିଏ ମାନସିକ ପୂର୍ଣ୍ଣ ହେଲା ପରେ ସିଏ ଆସିକି ମାଆଙ୍କ ପାଖରେ ସିଏ ମୁଣ୍ଡନ କରି ଯାଆନ୍ତି। ଠିକ ଅଛି ଯେଉଁମାନେ ଆମର ସନ୍ତାନ ପ୍ରାପ୍ତି ନି ସନ୍ତାନ ନପଦି ମାନେ ସେମାନେ ଏଇଠିକି ଆସିଲେ ମାଆଙ୍କ ପାଖରେ ମାନସିକ କରିବା ପାଇଁ ତେବେ ତାଙ୍କେ କ'ଣ ଧରିକି ଆସିବେ ମାଆଙ୍କ ପାଇଁ ମାଆଙ୍କର ଅଲଗା ଥିବ ନା ସେ ମାନସିକଟା ଟିକେ ଅଲଗା ଥିବ ନା ତ କ'ଣ ସବୁ କିଛି ନାହିଁ ଆଜ୍ଞା ଭକ୍ତି ହିଁ ଶକ୍ତି ଭକ୍ତି ମୂଳେ ଆଉ କିଛି ନାହିଁ ଯଦି ସେ ଭକ୍ତିରେ ଯଦି ମାଆଙ୍କ ପାଖରେ ଯଦି ସେ ଆସି ମାଆଙ୍କର ନୀତି ଯେମିତି ଅଛି ପୂଜା ପୂଜା କରିକି ମାଆଙ୍କ ପାଖରେ ଏଇ ବଟବୃକ୍ଷ ପାଖରେ ଯେମିତି ମାନସିକ ଡୋରି ବାନ୍ଧିକି ବୁଝିଲେ ସିଏ ମାଆଙ୍କର ମାଆଙ୍କର ଦିଆଯାଏ ମାଆଙ୍କର ଗୁଆ ହିଁ ତାକୁ ଦିଆଯାଏ ସିଏ ଖାଇଲା ପରେ ତାର ସନ୍ତାନ ହୋଇଥାଏ। ଚଣ୍ଡିପାଠ ବିଷୟରେ ଟିକେ କୁହନ୍ତୁ
ଆମର ଏଠି ନବରାତ୍ର ପୂଜା ହୁଏ। ନବରାତ୍ରରେ ନଦିନୀ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହୁଏ। ରାତିରେ ଚଣ୍ଡୀ ହୁଏ, ମାଆଙ୍କର ନଦିନୀ ଯାକ ନଅଟା ଭେଷ ହୁଏ। ମାଆଙ୍କର ଦୈନନ୍ଦିନ ଯେମିତି ପୂଜା ପୂଜା ବହୁତ ଜଣଙ୍କର ଦୁଃଖ ବୁଝିଛନ୍ତି ମାଆ, ସେଥିପାଇଁ ମାଆଙ୍କର ଆଜି ଏତେ ବଡ଼ ଅଗ୍ରସର ମାଆଙ୍କର ହୋଇଛି। ଏଇ ମନ୍ଦିର ଆଜି ଏତେ ବଡ଼ ହୋଇପାରିଛି ମାଆଙ୍କର, ତାଙ୍କ ମହିମା ଯୋଗୁଁ ଆଜି ମାଆଙ୍କର ଭକ୍ତଙ୍କର ଅନୁଦାନ ଯୋଗୁଁ ମାଆଙ୍କର ଏତିକି ମାଆଙ୍କର ମାନସିକ ପୂର୍ଣ୍ଣ ହୋଇ ଲୋକଙ୍କର ମାନସିକ ପୂର୍ଣ୍ଣ ହୋଇ ଯୋଗୁଁ ମାଆଙ୍କର ଆଜି ଏତେ ବଡ଼ ମନ୍ଦିର ହୋଇପାରିଛି। ମନ୍ଦିର କେତେଟା ମାଆଙ୍କର ମନ୍ଦିର 6ଟାରେ ଖୋଲିକି ରାତି 8:30-9ଟାରେ ବନ୍ଦ ହୁଏ। ଏଇଟା ମୁଁ କହିବାକୁ ଗଲେ କ'ଣ, ମୁଁ ତ ଛୋଟ, କିନ୍ତୁ ଆମ ପୂର୍ବପୁରୁଷମାନେ ବହୁତ ଶୁଣନ୍ତି ମାଆଙ୍କୁ। ମାଆଙ୍କର ଆଗେ ବହୁତ ହୁଏ, ମାଆଙ୍କୁ ଏଠି ଆସି ଲୋକ ରହିବାକୁ ଡରନ୍ତି, ଆଗ କିଛି ନଥିଲା। ଆଉ ମାଆ ସେମିତି ସମସ୍ତଙ୍କୁ ସ୍ୱପ୍ନ ଦେଶ ହୁଏ ମାଆଙ୍କର ଆସି, ମାଆଙ୍କର ଲୋକଙ୍କୁ ମାଆ ଯେତେବେଳେ ଲାଗେ ସେମାନଙ୍କୁ ଆମେ ନେଇକି ପିଞ୍ଛରେ ଝାଡ଼ି ମାଆଙ୍କୁ ତାଙ୍କୁ ପାଦୁଆ ପାଣି ଛିଞ୍ଚି ତାଙ୍କୁ ତା କରିଥାଉ। ମାଆ ଦେହଙ୍କୁ ବି ଆସନ୍ତି, ପର୍ବ ଆମର ସଂକ୍ରାନ୍ତି ଗୁଡ଼ା ହେଲେ ମାଆଙ୍କ ମାଆ ଆସନ୍ତି ଲୋକଙ୍କୁ। ଏ ମାଆଙ୍କର ଯେଉଁ ମୂର୍ତ୍ତି ଦେଖୁଛନ୍ତି, ତିନି ମୂର୍ତ୍ତି ରାମଚଣ୍ଡୀ ହରିଚଣ୍ଡୀ ଯାଇଛନ୍ତି, ତ୍ରିଶକ୍ତି ଏକାଠି ଅଛନ୍ତି ପ୍ରତ୍ୟେକ ଜାଗାରେ। ଏ ମଝିରେ ଅଛନ୍ତି ମାଆ ରାମଚଣ୍ଡୀ, ଆପଟେ ହରିଚଣ୍ଡୀ, ସେପଟେ ଜୟଚଣ୍ଡୀ ଅଛନ୍ତି, ତ୍ରିଶକ୍ତି ପ୍ରତ୍ୟେକ ଜାଗାରେ ଅଛନ୍ତି। ଦେଖିଛନ୍ତି ମାଆ ରାମଚଣ୍ଡୀ ଥିବେ, ହରିଚଣ୍ଡୀ ଥିବେ, ଜୟଚଣ୍ଡୀ ଥିବେ, କିନ୍ତୁ କେଉଁଠି ନାହାନ୍ତି କି ତ୍ରିଶକ୍ତି ଏକାଠି। ଏ ଗୋଟିଏ ହିଁ ପୀଠ ଅଛି ଯାହାକି ମାଆଙ୍କର ତ୍ରିଶକ୍ତି ପୀଠ ଥିଲେ, କିନ୍ନର ଜଣେ ଥିଲେ, କିନ୍ନର ଥିଲେ, ତାଙ୍କେ ବହୁତ ତାଙ୍କର ବୟସ ପ୍ରାୟ 34-35 ହେବ। ତାଙ୍କେ ବହୁତ ଜାଗାରେ ଦେଖେଇଲେ, ଦେଖେଇବା ଫଳରେ ତାଙ୍କର ବହୁତ ଟଙ୍କା ସରିଲା, ହେଇ ମଧ୍ୟ ତାଙ୍କେ ଭଲ ହେଇନଥିଲେ, ତାଙ୍କେ ପାରାଲିସିସ୍ ହେଇଯାଇଥିଲେ। ତା ଫଳରେ ତାଙ୍କେ ଜଣେ ଗୋଷ୍ଠୀ ନେଇ ଆସିଲେ, ଦେଖି ଏଇଠି ଅଛନ୍ତି ମାଆ ଅଛନ୍ତି ବୋଲି ତାଙ୍କେ ଆସିଲେ। ମାଆଙ୍କ ପାଖରେ ଗୋଟେ ଚଣ୍ଡୀପାଠ କଲେ, ଚଣ୍ଡୀପାଠ କରିବା ସମୟରେ ତାଙ୍କର ତିନି ଦିନ ଚଣ୍ଡୀପାଠ ହେଲା। ସେଇଦିନରୁ ଦ୍ୱିତୀୟ ଦିନ ଗୋଟେ ଅଛନ୍ତି, ଦ୍ୱିତୀୟ ଦିନ ସେ ବସିଛନ୍ତି ଚେୟାରରେ ବସିଛନ୍ତି, ବସିବା ସମୟରେ ହଠାତ୍ ତାଙ୍କେ ଗୋଟେ କ'ଣ ହେଲା କ'ଣ ନାହିଁ, ସେ ଚେୟାରର ଗୋଟେ ଖୁରା ଭାଙ୍ଗିଗଲା, ଭାଙ୍ଗିଗଲା ପରେ ତାଙ୍କେ ଜୋର୍ସେ ପଡ଼ିଗଲେ, ମାନେ ପୁରା ମରିଯାଇଥାନ୍ତେ। ସାଇଡ଼୍ରେ ଆମେ ଥିଲୁ, ଆମେ ତାଙ୍କୁ ଧରିଦେଲୁ, ହେଲେ ବି ମୁଣ୍ଡଟା ମାଡ଼ ହୋଇଗଲା। ତା'ର ଗୋଟେ ମାସ ପରେ ଆସିଲେ, ସେ ନିଜେ ଚାଲିକି ଆସିଲେ, ସେ ନିଜେ ଚାଲିକି ଆସିଲେ, ସିଏ ମାଆଙ୍କ ପାଖରେ ଶୁଣା ବସିଲେ। ଏବେ ପ୍ରତ୍ୟେକ ସଂକ୍ରାନ୍ତି ମଧ୍ୟ ଆସୁଛନ୍ତି, ତାଙ୍କେ କେଉଁଠି ଥିଲେ ମଧ୍ୟ ପ୍ରତ୍ୟେକ ସଂକ୍ରାନ୍ତି ଆସୁଛନ୍ତି। ସେ ମାଆ ତାଙ୍କୁ ହିଁ ଭଲ କରିଛନ୍ତି, ଏଇଟା ହିଁ ଗୋଟେ ଗୋଟେ ସତ୍ୟ ଅଛି ମାଆଙ୍କର, ଆମେ ଜାଣିଛୁ। ଆଉ ସିଏ ବି ମଧ୍ୟ ନିଜେ ରିଏଲାଇଜ୍ କଲେ କି କହିଲେ ମଧ୍ୟ କି ମୋର ଏତେ ଏତେ ସରିଲା ମଧ୍ୟ ମୁଁ କେଉଁଠି ହେଲିଣି, ଏ ମାଆ ହିଁ ମୋତେ ଜୀବନଦାନ ଦେଲା। ସବୁ ସରିଲା ପରେ ମାଆଙ୍କୁ ଆଶ୍ରା କରିଥିଲେ, ମାଆ ହିଁ ତାଙ୍କୁ ରଖିଲେ, ସବୁଆଡ଼େ ବୁଲେଇଲା ପରେ ବି ତାଙ୍କର ଶରୀର ଭଲ ହେଇନଥିଲା ନା। ମାଆଙ୍କ ପାଖରେ ଯେତେବେଳେ ଶରଣାଗତ ହେଲେ, ସେବେଠାରୁ ମାଆଙ୍କ ଦ୍ୱାରା ସୁସ୍ଥ ହେଲେ, ଏଇଟା ପ୍ରତ୍ୟକ୍ଷ ଅଛି ଆଜ୍ଞା। ସେ ମଧ୍ୟ ଆସନ୍ତି, କହିବାକୁ ଗଲେ କି ଯେଉଁ ସନ୍ତାନ ଯେଉଁ ସନ୍ତାନୀ ହୁଏ ସେମାନଙ୍କର ସନ୍ତାନ ହେଲେ ହିଁ ସେମାନେ ଆସନ୍ତି, ମାନସିକ କରି ଯାଇଥାନ୍ତି। ସେମାନେ ସନ୍ତାନ ହେଲା ପରେ ପ୍ରଥମ କରିକି ତାଙ୍କର ଯେଉଁ ବର୍ଷ ପୁରାଣୀ ହୁଏ ସେଠି ଆସି ମାଆଙ୍କ ପାଖରେ ମନନ କରିକିରି ବୋଦାପ ମାରି ମାଆଙ୍କ ପାଖରେ ଭୋଜିଭାତ କରି ଯାଆନ୍ତି ସେମାନେ। ଆଉ ବହୁତ ଅଛି ଲୋକମାନଙ୍କର ସାଙ୍ଗର କାର କ'ଣ ଅସୁବିଧା ହେଇଥାଉଛି, ଏଗୁଡ଼ା ସବୁ ଦୁନିଆ ଲୋକ ଗୁଡ଼ା ସବୁ ଥାଉଛି। ବହୁତ ବଡ଼ ବଡ଼ ଲୋକ ମଧ୍ୟ ଆସୁଛନ୍ତି, ବହୁତ ମାଆଙ୍କର ଚଣ୍ଡୀପାଠ ହୁଏ, ମାଆଙ୍କର ବହୁତ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି, ବହୁତ ହୋଇଛି। ଯେତେବେଳେ ଛୋଟ ଥିଲି, ଗୋଟେ ଝିଅଟି ମାଆଙ୍କୁ କୁଣ୍ଡ ସାଇଡ଼୍ରେ ବୁଲୁଥିଲା, ବୁଲିବା ସମୟରେ ସେ ଛୋଟ ଛୁଆଟା ତ ସେ ଖେଳୁଥିଲା, ସେ ଆଖି ବୁଜି ବୁଜି ଯାଉଥିଲା, ହଠାତ୍ ସେ କୁଣ୍ଡ ଉପରୁ ସିଧା ତଳକୁ ଖସିଗଲା। ଖସିବା ଫଳରେ ଦୁଇଟି ପୁଅ ଠିଆ ହୋଇଥିଲେ, ସେ ହଠାତ୍ ଧାଇଁ ଆସିକି ତାକୁ ସେ କୁଣ୍ଡ ଭିତରୁ ଉଦ୍ଧାର କଲେ। କରାଗଲେ ଦେଖିଲେ ଯେ ସେ ଝିଅକୁ ମାନେ ଟିକିଏ ଖଣ୍ଡିଆ ବି ହେଇନି, ସେ ମାଆଙ୍କ ତାକୁ କୋଳରେ ଧରିଲା ଭଳିଆ ଧରିଦେଇଛି, ତାକୁ ଟିକିଏ ବି ଖଣ୍ଡିଆ ହେଇନି। ସେ ଝିଅ ପୁରା ଏତେ କୁଣ୍ଡଟା ଦେଖିଲେ ମଧ୍ୟ ଦେଖିବେ ପ୍ରାୟ 2-3 ମଣିଷ ଖାଲ ହେବ,
ଏତେ ଉପରୁ ପଡ଼ିଲା ମଣିଷ ସେ ପିଲା କିଛି ହେଇନି। ଏଇଟା ଗୋଟେ ମୁଁ ନିଜ ଆଖିରେ ମଧ୍ୟ ଦେଖିଛି। ସେ ଟାଇପ୍ର ନା ସେ ତଳେ ସହିତ ସିଧା ଯାଇ ବସିଲା ମାନେ ବସିନି କହିଛି କହିଲେ ସେଇଟା କହିଛି ଆପଣ ବୁଝିଦେଉଛି ମୁଁ ଯେତେବେଳେ ସେ ପଡ଼ିଲାନି କି ମାଆ ତାକୁ କୌଣସି ମାୟା ଉପରେ ତାକୁ ଧରି ପକେଇଲେ କୋଳରେ ଧରିକି ତାକୁ ତଳେ ବସେଇଦେଲେ ତ ଯେ କହିବାକୁ ଗଲେ ଯେତିକି କୁଣ୍ଡଟା ଆପଣ ହେଇଛି ଦେଖିବେ ସେ ଜାଗାରୁ ଯିଏ ପଡ଼ିଲେ ବି ମାନେ ବଞ୍ଚିବନି। ମାନେ ଏଇଟା ସତ୍ୟତା ଯେଉଁ ହେଇଛି ସେଇଟାକୁ ମୁଁ କହୁଛି।